ಖಾಲಿ ಇತ್ತಿಗೆ ನೋಲಿ ಸಾರು ತಂಕಿ ಜಿತ್ತಳು ಮು ಕಾಲೇಜ್ ರಿಪೋರ್ಟ್ ನತ್ತಲಿಗೆ ಸೇತ ಬೇಳೆ ಮು ರಾಮಾಯಣರೆ ಸಿತ್ತರ ಉಲ್ಟ କରୁತ್ತಲಿ ସାଙ୍ଗରେ ରାବଣ ଯେତେବେଳେ ଏଣ୍ଟ୍ରି କଲା ସୀତାବରଣ କରିବା ପାଇଁ ସେତେବେଳେ କ'ଣ ହେଇଛି ନା ଆମର ଗୋଟେ ଗୀତ ଥିଲା କ୍ୟାସେଟ୍ରେ ଆ ସୀତା ଚୋରି କଲା ରାବଣ ଏଇ ଗୀତରେ ଲାଗିବା କଥା ସେ ଭାକୁଡ଼ ପିଲା ନିଦ ବାଉଳରେ କ'ଣ କରିଛି ଗୋଟେ ଆଇଟମ୍ ଗୀତ ଲଗେଇ ଦେଇଛି ଯେମିତି ଲାଗିଲା ଆଇଟମ୍ ଗୀତ ମୁଁ ଆଉ କାନ୍ଦିବି କି ଫଟଫଟେଇବି କି ମୁଁ ନାଚି ଚାଲିଲି ଦେଇକି ଦିନ ନାଚି ଚାଲିଲି ତାଙ୍କୁ ଏତେ ଖୁସି ହେଇଗଲା ଲୋ ରାବଣ ଏତେ ଖୁସି ହେଇଗଲା ଲୋ ଆଲୋ ସେ କ'ଣ ସୀତାବରଣ କରିବ ମୁଁ ତାକୁ ରାବଣକୁ ବରଣ କରିକି ନେଇକି ପଳେଇଲି ସେ ସ୍କୁଲ ପଛପଟକୁ ଆଉ ବଏ ଚେତିଲି ତା ମୁହଁରେ ଚୂନ କୋଳ ବୋଳିକିରି ନେଇକିରି ଛାଡ଼ିଲି ନହେଲେ ଟଣା ଉଟର କରୁଥିଲା ମୋ ସେ ଅନ୍ଧାର ଭିତରେ ମୁଁ କଲେଜ ଟାଇମ୍ରେ କେତେ ଶୁଣିଲେ ନା ତମେ ଟୋଟାଲି ବିଶ୍ୱାସ କରିପାରିବନି ହେଲେ ତୁ କ'ଣ କଲେଜ ବେଳେ ପୁରା ଭିତରେ ଖେଳ ଖେଳୁଥିଲୁ ମୁଁ ଆମ କଲେଜର ପରେ ଥିଲି ସମ୍ମାନିକା ପରେ ଆମ କଲେଜରେ ଟୋକଟାରୁ ଆରମ୍ଭ କରି ଲେକ୍ଚରର୍ ପର୍ଯ୍ୟନ୍ତ ସମସ୍ତେ ଏକା ମୋ ପଛରେ ଜନ୍ଦ ପିମ୍ପୁଡ଼ି ବେଳିଆ ଲାଇନ୍ ଲଗେଇଥିଲେ ସମ୍ମାନିକା ହ୍ୟାଲୋ ତାଙ୍କରେ ସେଇଥିପାଇଁ ପା ତୋତେ ମୁଁ ପସନ୍ଦ କଲି କିଛି ଲାଭ ହେଲାନି କିଅଟା ସେମାନେ ଲାଭ ହେଲାନି ହେଲୋ ମୁଁ ଭାବିଥିଲି ତୁ ଆସିଲା ପରେ ସବୁକିଛି ମୋ ଘର ଭରପୁର ହେଇଯିବ ଦେଖିବାକୁ ତୁ ଆସିଲା ପରେ ମୋ ଘରେ ଜନ୍ଦା ପିପୁଡ଼ି ଝିଟିପିଟି ଅସରପା ସାଡ଼ ପକୁ ତାଙ୍କେ କିଏ ବି ରହିଲେନି କାଲି ଦଣ୍ଡ ଆଉ ସାରୁ ଏରେ ସାର ତାଙ୍କେ ଗୋଟେ ଶୁଅ ଗୋଟେ ସାରି ଭିତରେ ଇଏ ନାରୀଟା କିଏ ଲୋ ଏମିତି ମେଲା ପାଟିରେ ବସୁଛି ତାଙ୍କେ ଯାତ୍ରା ପାଟି ପଡ଼ିଛି କି ତଳେ ଆଇଓ ସେମାନଙ୍କ ବାଜି କଥା ବନ୍ଦ କର ତ ଯାତ୍ରା ପାଟି କେଣ ସକାଳ ପର୍ଯ୍ୟନ୍ତ ଚାଲିଥିବ କି ହଁ ତାହେଲେ ସେଇଟା ବି ତ ସତ କଥା ନିତୁ ବିଟା ସେମାନଙ୍କ ଅସିବର ହେ ଭଗବାନ ତାହେଲେ ମୋତେ କୋଣରେ ଦେଖିଲି ତ କେଉଁଟା ଦରକାର ଥିଲା ସେମାନେ କା ଏମିତି ମାଇଫିଲା ଗେଟପ୍ରେ ନାଚିବାର ଆମେ ତୋତେ ଖୁସି କରିବା ପାଇଁ ଏମିତି କରିଥିଲ ଆଚ୍ଛା ମୋତେ ସେମାନେ ଖୁସି କରିଦେଲ ଏବେ ନିତୁ ବେଟା ଆସିଲେ ତା ସାମ୍ନାରେ ସେମାନେ ଟିକେ ବଲକି ନାଚିକି ଦେଖ ମୋତେ ଲାଜ ଲାଗୁଛି ଲାଜ ଲାଗିବାର କ୍ଷଣ ଲାଜ ଲାଗିବାର ଏଇ ଲୋ ତୁ କିଛି ବୁଝିପାରୁନି କି ଲୋ ସେମାନେ ଠିକରେ ବୁଝିପାରୁଛି ଏବେ ନିତୁ ବେଟା ଆସିଲେ ତମର ଚଇ ଚଡ଼ିଯିବ ଏକ ଏ ଭଗବାନ କ'ଣ ଏଇଲେ ସାରୁ ମୋର କେମିତି କ'ଣ ଲୁଚେଇ ଦେ ସରି ମୋତେ କେମିତି କ'ଣ ଗୋଟେ ଲୁଚେଇ ଦେ କୋଉଠି କୋଉଠି ଲୁଚେଇ ତମେ ବାବୁ ଲୁଚେଇ ଦେଖିଯିବନି କି ଘର ଭିତରେ ଯାଇକି ଲୁଚି ଯାଅ ଠିକ କଥା କହୁଛୁ ସମନିକା କ'ଣ ହେଲା ବେଟା ସମନିକା ନିତୁ ତ ମାସକୁ ଦେଖି ଦେଇନି ତ ମାସେ ମାସେ ଜାଣିଛ ନା ଆଜି ଆମେ ବଜାରରେ ବାହୁଙ୍କ ମାସିକୁ ଦେଖିଲୁ ମିଷ୍ଟି ମାସି ମ ତାଙ୍କୁ ଆମେ ଆଜି ବଜାରରେ ଦେଖିଲୁ ତମେ ଦେଖିଥିଲେ ନା ପୁରାପୁରି ହସି ହସି ଗଡ଼ି ଯାଇଥାନ୍ତ ସମନିକା ଏମିତି କ'ଣ ହବର ଆକ୍ଚୁଆଲି କଥା କ'ଣ ଜାଣିଟି ମୋ କୁନିଆଟି ଆଜି ତ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିଥିଲା ତ ସେଇଥିପାଇଁ ଝିଅର ହସ ଖାଲି ଗଳି ପଡ଼ୁଛି ସେ ପ୍ରଥମ ଥର ପିନ୍ଧିଲା ଇଏ ତାକୁ ଦେଖି ପୁରା ନାଳ ଫାଳ ଗଡ଼େଇ ହସି ହସି ପୁରା ବିକଳ ଅଛି ଆଚ୍ଛା ସମନିକା ଏ କଥା ତମେ କହିଲ ତମ ମାସି ଆଜି କେମିତି ଦେଖାଯାଉଥିଲେ ହେମା ମାଳିନୀ ଭଳିଆ ଦେଖାହଉଥିଲା ଏମିତି ଦେଖାହଉଥିଲା କୁନିଆଣ୍ଟି ଭଳିଆ ଦେଖାହଉଥିଲା ଭାଗ୍ୟ ଭଲ ତମ ଭଳିଆ କେମିତି ଦେଖାଏନି ମାସି ମ୍ୟାଡ଼ାମ୍ ତମେ ତ ଭଲ ହଲଉଛ ମ୍ୟାଡ଼ାମ୍
ତେଣିକି ଡ୍ରେସ୍ ଜମାରୁ ମ୍ୟାଚ୍ କରୁନି। ଭଦ୍ର କୋଉଠିକାର, ତମର କ'ଣ ମା ଭଉଣୀ ନା? ମା ଭଉଣୀ ଅଛନ୍ତି ହେଲେ ପ୍ରେମିକା ନାହାନ୍ତି। ଯାଉନୁ ଏକାମର କାନନରୁ ନେଇ ଆସିବୁ। ନାଇଁ ମୋ, ତମ ଭଳି ତାଜମହଲ ପାଖରେ ଯାହା ସବୁ ଅଛି ସେମାନଙ୍କ ପାଖରେ କ'ଣ ଅଛି? ହଁ ଆମେ ଜାଣିଛୁ ତମେ ମନ ଫୁଟଉଛ ଯେ। ଓଇ କ'ଣ ହଉଛି କିରା ସାଟି? ମେଳା ହଉଛି, ଦୌଡ଼ିକି ଆସେ ଦେଖିବୁ। ହଉ ନା, ମୁଁ ଚାମ୍ବା ନେଇକି ଯାଉଛି। ବାଳୁଙ୍ଗା ଛିପ ପଇଲା, ଶୁଖିଲା ଭିତରେ ଏଠୁ ପଳେଇ ଯାଇଥିବ, ନହେଲେ ସିଧା ନାରଣ ପାଖକୁ ପଠେଇ ଦେବି। ଆବେ ହିରୋ ଆସିଲା ବେ, ଏବେ ମୋ ସାଙ୍ଗରେ ଲାଗିକି ଦେଖ ତ, ଯଦି କୋଷ କଚଡ଼ା ନ ଦେଇଛି ତାହେଲେ ମତେ ଚିହ୍ନିବ। ହଁ କହୁଛ କ'ଣ କୟା? ଏମାନଙ୍କୁ ଛାଡ଼ିଦେଲି, ନହେଲେ ଆମ ଗାଁ ଯଦି ହେଇଥାନ୍ତା ଏମାନଙ୍କୁ ଟେକିରେ ଟେକିଏ ପାଣି ଯଦି ନ ପିଆଇ ଦେଇଥାନ୍ତି ତାହେଲେ ମୋ ନା ମିଷ୍ଟି ନୁହଁ। ଆରେ କଣ ଭାବିଛ ମୋ ମିଷ୍ଟି କହିଲ? ହଁ ଚିହ୍ନି ନାହାନ୍ତି ଆଉ ପଳେଇଲି ଏଇଠି। ଅନାନି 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 ଫସି ଯାଉଛି। ଦେଖିଲ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ଖାଲି କ'ଣ ସୁନ୍ଦର, ତମେ ଆଜି ପୁରା ରୋମାଣ୍ଟିକ ଲାଗୁଛ। ଏଇ କ'ଣ ଉଠେଇବ ପରା, ଉଠଉନ। କେମିତି ଉଠେଇବି ଯେ, ତୁମେ ସିନା ଟିକେ ସାହାଯ୍ୟ କଲେ। ପୋଜ୍ ଦିଅ, ଭାବୁଛୁ କ'ଣ? ଚାଲ ଯିବା ଘରକୁ। ବୁଝିଲ ମାସି, ସତେ ଯେମିତି ଫରାସୀ ଭିକାରିଆ। ମତେ ବି ସେ ଲାଗୁଥିଲା, ତମେ ତ ବିଶ୍ୱ ସୁନ୍ଦର ନା, ଏଠି ବତକ ଭଳିଆ ମୁହଁ କଥା ଆହୁରି ବାହାର। ଓ ହ୍ୟାଲୋ, ତମେ ସାହସ କେମିତି ହେଲା ମତେ ଏମିତି କହିବା ପାଇଁ? ତମେ ଯେତେବେଳେ ମୁଁ କୁନିଆ ଟିକେ କହୁଥିଲା, ମତେ କ'ଣ ଲଲିପପ୍ ଖାଇଲା ଭଳିଆ ଲାଗୁଥିଲା ନା ଚୁଚୁମା ଖାଇଲା ଭଳିଆ? ମୋ ଇଚ୍ଛା ହେଉଛି ମୁଁ ତମେ ଡାକିବି ଗୁଲଗୁଲା ଗୁଲଗୁଲା। ହଟ ହଉଛ? ଆଚ୍ଛା ଯଦି ତମେ ଏତେ ହଟ ହଉଛ, କୁଇଣ୍ଟାଲ ଖଣ୍ଡ ବରଫ ଫାଣି ଲଦି ହେଇଛ, ଏକାଥରେ କୁଲ ହେଇଯିବ। ଗୋ ଟିକେ ନିତୁ ବେଟା, ସେମାନେ କା ବାଳିଆକୁ ଏମିତି କହିବାର ନଥିଲା। ମାସେ ତମେ ଦେଖିଲନି ତାଙ୍କ ମୁଁ ଯାହା ସେ ତା କହିଦେଲେ, ମୁଁ କ'ଣ ଟିକେ କରିବାକୁ କହିଲି? ଆଉ ସେମାନେ କା କଳି ଝଗଡ଼ାରେ ଏମିତି ହୁଏ, ତୁ ତା ମାସିକି କହିଲୁ ସେଥିପାଇଁ ସେମାନେ କା ତାକୁ ଟିକେ ବାଦିଲା ନା? ଯୋଉ ମାସି ତ ତାଙ୍କର ସତେ ଯେମିତି ଗୋଟେ ପେଙ୍ଗୁଇନ୍ ଧରା ହେଇକି ଆସିଛନ୍ତି। ଦୁଇଟା ସେମିତି କା କହିବାର ନାହିଁ, ତୁ ତା ମାସିକି କହିଲୁ, ଆଉ ଯଦି ସେ ତୋ ମାସିକି କହିଲା ମୋ ମାସି ତ ଲକ୍ଷେରେ ଗୋଟିଏ ତାହେଲେ ପା ଖୋଜି ଖୋଜିକି ବରହମପୁର ଚକ ବଜାର ଏମିତି ଗଳି କହନ୍ତି ସବୁଆଡ଼େ ଖୋଜିକି ତୋ ମାସିକି ମୁଁ ନେଇକି ଆଇଛି। କୋଉଥିରେ ଅଭାବ ଅଛି? ତା ନାକ ସିଧା ଦେଖିବୁ, ଓଟ କେମିତି ସୁନ୍ଦର ଦେଖିବୁ, କୋଉଥିରେ ତୁ ବାଛି ପାରିବୁନି ଲୋ। କ'ଣ ହେଲା ଲୋ, ଏମିତି କ'ଣ ଅନେଇଛୁ ଗାଡ଼ିରେ କି? ମୁଁ କ'ଣ ଝିଅ ପିଲା ଭଳିଆ ଦେଖାହଉଛି କି ତୋତେ? ଏସବୁ କ'ଣ? ଏ ତାହେଲେ ଶୋଇଥିଲି ତ, ଉଠିକି ଆଇଲେ ମୁଁ ଧୋଇନି। ତୁମେ ଗୋଟେ କାମ କର, ଏଇଠି କୋଉଠି ନୁଚି ଯାଉ, ମତେ ଯଦି ବାବୁ କି ମା ପଚାରିବେ ମିଷ୍ଟି କୁଆଡ଼େ ଗଲା, ମୁଁ କହିବି ମିଶି ନାହିଁ। ନାହିଁ ମାନେ ମାଙ୍କଡ଼ ନେଇଗଲା? ଆରେ ହେ, ମୁଁ କ'ଣ ପପୁ ବୋତଲ ପିଇବା ଛୁଆ ହେଇଛି, ମତେ ମାଙ୍କଡ଼ ଟେକି ନେବ? ମୋର ଯୋଉ ଚେହେରା ହେଇଛି ଗୋଟାଏ କ'ଣ, ଦଶଟା ମାଙ୍କଡ଼ ଆସିଲେ ବି ମତେ ଟେକିକି ନେଇପାରିବନି। ମତେ ନିଅଣ୍ଟ ଇଏ ମିଷ୍ଟି, ମୁଁ କ'ଣ କହୁଥିଲି କି ତୁମେ ଟିକେ ଖାଇବା ପିଇବା କମେଇ ଦେଉନ, ପୁରା ସ୍ଲିମ୍ ହେଇଯିବ। ଖାଇଲା ବେଳେ ସବୁବେଳେ ଭାବେ କମ୍ ଖାଇବି,
ହେଲେ ଖାଇବା ଦେଖିଲେ ମୋତେ ଟିକେ ଲୋଭ ବଢ଼ିଯାଏ। ସେଇଥିପାଇଁ ପୁରା ପେଣ୍ଡୁଲମ ଭଳିଆ ହେଇଛ। ଆମ ଗାଁରେ ମୋତେ ଟୋକା ମାନେ ଦେଖିଲେ ଦଶ ହାତ ଦୂରରେ ରୁହନ୍ତି ମୋଠୁ। ହଁ ପଡ଼େ କାମ କର, ଶୀଘ୍ର ଶୀଘ୍ର ଜାଣୁଛି ଯାଉ। ହେଲୋ, ତତେ ଯେଉଁଟା ମୁଁ ପଚାରୁଛି ସେଇଟା କହ। ଏତେ ଯାଏ କୁଆଡ଼େ ଯାଇଥିଲୁ? ତୋର ଗୋଟେ ସମୟ ଜ୍ଞାନ ବୋଲି ଅଛି ନା କିଛି ନାହିଁ? ବାହାରେ ବୁଲିବାର କାଲି ଯଦି କିଏ ସରି ଆଜି ଯଦି କିଏ ତତେ କିଡନାପ କରିକି ନେଇଥାନ୍ତା, ତାଙ୍କେ ତୋ ବାପ ମାଆକୁ କେଉଁଟା ଜବାବ ଦେଇଥାନ୍ତି? ମୁଁ ଜାଣିଛି ତମେ କ'ଣ ପାଇଁ ଏତେ ସବୁ ପ୍ରଶ୍ନ କରୁଛ। କେଉଁଟା ଜାଣିଛୁ? କେଉଁଟା ତୁ ଜାଣିଛୁ? କେଉଁଟା ତୁ ଜାଣିଛୁ? ହେଲୋ, ଆଖି ଦିଟେ ତୋର ଫୁଟେଇ ଦେବି, ମୋ ମୁଣ୍ଡ ଏଇ ଜାଗାକୁ ମାରିବି, ମାରିକି ଦାନ୍ତ ଉଠ ପଡ଼ିବି, ଜୀବ ଖଣ୍ଡିଆ କରିଦେବି, ଚୁଟି ଉପରେ ଦେବି। ମାସା ଏଇଟା କ'ଣ? ଏଇଟା ଦେଖିଲୁ? ଏଇଟା ତମେ ଟିକିଲି ଟିକିଲି ତମ ମୁଣ୍ଡକୁ କେମିତି ଆସିଲା? ଟିକିଲି ମୋ ମୁଣ୍ଡକୁ ଆସିଲା କେମିତି? ଆରେ ମୁଁ କେମିତି କହିବି ଟିକିଲି ତମ ମୁଣ୍ଡକୁ କେମିତି ଆସିଲା? ସେଇଟା ମୁଁ କେମିତି, ଏ ତାଙ୍କେ ଏଇ ଯୋଉ ସାରୁ ଏପଟ ସେପଟ ହଉଥିଲା ମୋ ପାଖାପାଖି, ସେ କେମିତି ଲାଗିଯାଇଥିବ ଅଠାଟା ତ ସେ ଉଡି ଆସିଲା, ମାନେ ଟକିଲି ଲାଗିଯାଇଥିବ ମୁଣ୍ଡରେ। ଆଉ ଆଉ ଏ ତିଲକ ଏଇଟା ତମ ମୁଣ୍ଡରେ ରହିବା କଥା, ତମ ନାକୁ କେମିତି ଆସିଲା? ଏତେ ବଡ଼ ମିଛ କଥା କହୁଛି, ମୋ ଯୁଗ ଯୁଗରୁ ମୁଁ ଲଗେଇକି ଆସୁଛି କପାଳରେ ତାରେ ନାକରେ। ହେଲୋ, ଏତେ କ'ଣ ମିଛ କଥା କହୁଛି ସାର? ଏ ଯୋଉ ଗରମ ହଉନି କି, ସେ ଗରମରେ ଝାଳରେ ତଳକୁ ବୋହି ଆସିଥିବ। ଏ ସିନ୍ଦୁର, ଏ ଚୁଟି, ଏ ସବୁ କ'ଣ? ଏ ପବନରେ ଉଡିକି ଆସିକି ନାଗିଥିବ। କ'ଣ ପାଇଁ ହେଲା? ତୁ ମୋତେ ଏତେ କଥା କ'ଣ ପାଇଁ ପଚାରୁଛୁ? ତୁ କ'ଣ ପାଇଁ ଏତେ ଡେରି କଲୁ ମୋତେ ସେ କଥା କହ? ଆଉ ଏ ଲିପଷ୍ଟିକ୍, ଏ ଯୋଉ ଏ ଲିପଷ୍ଟିକ୍ଟା ତାଙ୍କେ ଓଟ ଫାଟିଥିଲା ତ ମୋର, ଏ ମୁଁ ଯାଇକି ଡ୍ରେସିଂ ଟେବୁଲରେ ଭେସଲିନ୍ ଲଗାଉଥିଲି, ଜାଣିନି ସାର୍ର ଲିପଷ୍ଟିକ୍ଟା ଲାଗିଯାଇଛି। ଆଉ ଆଉ ସେମାନେ କି ବେସରମ ଲୋକଟେ, ଟିକେ ସରମ ତ କର ଏକ। ଜଣ ପାଇଲ ଆଳୁ ଚୁପକୁ ପଚାରିବାର ମୋର ଅଧିକାର ନାହିଁ କି? ଆଗେ ମତେ ଗୋଟେ କଥା କହ, ସେ ଗୋଚି ସାଙ୍ଗରେ ତୁ କୁଆଡ଼େ ଯାଇ, ସରେ ସେ ଗୋଚି ପୁଅ ବାଳକାଟି ସାଙ୍ଗରେ ତୁ କୁଆଡ଼େ ଯାଇଥିଲୁ? ଆଉ ସେମାନେ କା, ତମେ ତ ଯିବା ପାଇଁ କହିଥିଲେ ନା, କ'ଣ ପାଇଁ ସବୁ ଏତେ କଥା ପଚାରିବାର? ଯିବା ପାଇଁ ପରମିଶନ ଦବାର ଯେମିତି ମୋର ଅଧିକାର ଅଛି, ତାଙ୍କେ ପଚାରିବି କ'ଣ ଶହେ ଥର ହଜାର ଥର ପଚାରିବାର ଅଧିକାର ବି ଅଛି ମୋର। ନିଜ କଥା ଚିନ୍ତା ନ କରିକି କେଉଁ ବାପା ଦାଦା ମାଆ ସାର ଟିକିଲି ପିନ୍ଧିଲେ କୁକୁମ ପିନ୍ଧିଲେ ତାଙ୍କେ ସେଇ କଥା ଚିନ୍ତା ହେଲା। ଦୁମ ଦୁମ ହେଇକି ଏଠିକି ଯାଉଛୁ ଚାଲି ଚାଲିକି, ଏଠି ମୋ ଘର ଫାଟିବ କିଏ ବାଗେଇବ? ତୋ ବାପା ସମୟରେ କେ କିଉଁ ପାଇଁ ନାଟ କରିବାର? ହ୍ୟାଲୋ ସାର, କାହିଁରେ ତୁ ଜାଣିନୁ ଭାଗ୍ୟ ଭଲ, ମୁଁ ସେ ବ୍ଲାଉଜଟାକୁ କେମିତି କ'ଣ ହୁଙ୍କ ପୁକୁ ଛିଣ୍ଡେଇକି ବାହାର କରିଦେଇଛି, ସେଇଟାକୁ ପିନ୍ଧିକି ଆସିଥାନ୍ତି ସବୁ ଜାଣିଦେଇଥାନ୍ତା। ଓ ତୁ ଏବେ ତ ଡାକୁଛି ଭିତରକୁ ଆସୁନୁ ବାବୁ। ମାଙ୍କଡ ନେଇଗଲା, ମାଙ୍କଡ ନେଇଗଲା, ଆମେ ଚକର ପୋଡ଼ା ମୋ ତୁ ମତ ସାଙ୍ଗେ ଥିଲୁ, ତାକୁ ମାଙ୍କଡ କେମିତି ନେଲା? ଆଜ୍ଞା ମହକାଲିଆ ସିଧା ସିଧା କହ, ମିଷ୍ଟି ଗଲା କୁଆଡ଼େ? ମିଷ୍ଟି ବାସିକି ଗୁଣ୍ଡା ମାନେ କିଡ୍ନାପ କରି ନେଇଗଲେ। ଓହୋ, ପୋଡ଼ା ମୁହଁ, ତତେ ବାବୁ ତା ସାଙ୍ଗରେ ପଠେଇଥିଲି, ତୁ କ'ଣ କରିଥିଲୁ? ମୁଁ ବା ସେମାନଙ୍କ ସହିତ ଫାଇଟିଙ୍ଗ କଲି, କିନ୍ତୁ କିଛି ଲାଭ ହେଲାନି। ମୁଁ କ'ଣ କରିବି, ମୁଁ ଜଣେ ସେ ଚାରି ଜଣ, ଜଣେ ମୁହଁକୁ, ଜଣେ ପେଟକୁ, ଜଣେ ଛାତିକି, ଆଉ ଜଣେ ସେନ୍ସର ପଡ଼ୁକୁ ହଠାତ୍ ଗୋଟେ ମାରିଦେଲା, ମୁଁ ଛଟ ଛଟ ହେଉଛି। ବାଡ଼ି ବସା ମୋତେ ପାଣି ଟିକେ ନ ଦେଇକିରି ମିଶିକି ନେଇ ଫେରାର ହେଇଗଲା। ଆବେ ତୁ ଫେରି ଆସୁଣୁ କାହିଁକି, ତୁ ବି ତାଙ୍କ ସାଙ୍ଗରେ ଗଲୁନି? ମୁଁ ଖାଲି ଖବର ଦେବାକୁ ଆଇଛି ବାବୁ। ତମେ କିଛି କରୁନ କାହିଁକି ଯେ
ମୁଣ୍ଡା ମାନେ ମୋ ଭଉଣୀକି ନେଇଛନ୍ତି ମାରିଦେବେ। ତମେ ଶୀଘ୍ର ପୋଲିସରେ ଖବର ଦିଅ। ଆଉ ମା ଧମକ ବି ଦେଇ ଯଦି ଠିକ ଟାଇମରେ ପଇସା ନ ପହଞ୍ଚେ ସିଏ ଆମ ମିଶିକି ପୁରା ଚିକେନ ପିସ୍ କରିଦେବେ। ଓହୋ ବଗବାସ ହୁଏ। ଗାର୍ଲଫ୍ରେଣ୍ଡ ଗୁଡ଼ା ପୁରା ବଗବାସ। ଭାଇରେ ମୋ କଥା ମାନ, ଏ ଧନ୍ଦାରେ ଜମାରୁ ପସ ନା। ସେ ଝିଅମାନେ ସବୁ କଥାରେ ଭାଇ ମୁଣ୍ଡ ଖେଳେଇବେ। ଭାଇ କୁଆଡ଼େ ଗଲ, ଧନ କୁଆଡ଼େ ଗଲ, ଛୁନୁ ଖାଇଲେଣି, ବାବୁ ଝାଡ଼ା ଗଲେଣି, ହଗୁଛି ମୁଁ ଦେଖିବୁ ଆସେ, ସେ ପୁରା ମୁଣ୍ଡ ଖାଇଦିଅନ୍ତି। ନା ନାଇଁ ନାଇଁ, ମୁଁ ପ୍ରେମ କରିକି ଛଣା ଦୁଇ ପଇସାରେ ମରେଇଛି, ତୁ କରେଇବୁ ମାନେ ପୁଣି ବି ତୁ ବୁଝ। ନାଇଁ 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 ଭାଇ, କିଛି ଦରକାର ନାହିଁ, ଏକା ଅଛୁ, ବିନ୍ଦାଜ ଅଛୁ ରେ। ଏ ଭାଇ ତୁ କା ସାଙ୍ଗେ ଦୀପଦ କଥା ହେଇପାରିବୁନୁ, କାହିଁ କଥା ହେଲ, ସେ ଝିଅ କିଏ? ଓହୋ, ତା ସାଙ୍ଗେ ଖଟା ଏକଥା ଭାଇ ମନେ ରଖୁଥା। ରଖ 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 ଟିକେ ରଖ ଟିକେ ରଖ ଟିକେ। ଏ ଚାକର ହେଇ, ତୁ କାହାକୁ ପଚାରି କୁନିଆଣ୍ଡି ବାହାରକୁ ନେଇକି ଯାଇଥିଲୁ? କାହାକୁ ପଚାରିଥିଲୁ ଭାଇ? ମୁଁ କାହିଁକି ପଚାରିବି, ମୁଁ କ'ଣ ମୋ ମନକୁ ନେଇକି ଯାଇଥିଲି? ତମ କୁନିଆଣ୍ଡି କହିଲେ ବୋଲି ମୁଁ ନେଇକି ଯାଇଥିଲି, ମନକୁ ନେଇକି ଯାଇନଥିଲି ଯେ ପଚାରିକି ଯାଇଥାନ୍ତି। ହଁ ବା, ତୋତେ ପୁରା ଡାକୁଥିଲ, ଡାକିକି କହିଥିବ ଚାକରରେ ମୋତେ ବାହାରକୁ ବୁଲିବାକୁ ନେ। ନା ନା, ବାହାରକୁ ବୁଲିବା କଥା କହିନାହାନ୍ତି, ସେ ମୋତେ କହିଲେ ଯେ ଚକରା ଚାଲିଛି ଗୋଟେ ମାର୍କେଟରୁ ବୁଲିକି ଆସିବା, କ'ଣ ସେଲ୍ ପଡ଼ିଛି, ଅଫର୍ ଲାଗିଛି, ତ ସେଇଥିପାଇଁ ନେଇକି ଯାଇଥିଲି। ଭାଇ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଉଛି, ତମ ଘରେ ମୁଁ ଚାକର ଅଛି, ଘର କାମ କରୁଛି, ଦର କାମ କରୁଛି, ତମ କାମ କରୁଛି, ସବୁ କାମ କରୁଛି, ଠିକ୍ ଅଛି। ତା ମାନେ ନେଉଛି ତୁମେ ମୋ ପର୍ସନାଲ ଲାଇଫରେ ମୁଣ୍ଡ ଖେଳେଇବ, ଭଲ ହବନି କହିଦେଉଛି। ଭାଇ ଭାଇ କିଛି ମାନିବିନି। କ'ଣ ଆଙ୍ଗୁଠି ଦେଇକି କଥା କହିଲୁ? ମୁଁ ଏଇଠି କୁ କହ କଥା କଥା ଦୁଇ ଥର ଆଙ୍ଗୁଠି ଦେଖିଥିଲୁ, ମୁଁ ଗୋଟେ ମାଲିକ, ତୁ ଗୋଟେ ଚାକର, ମୋତେ ଏମିତି ହେଲ୍ପ କରିବୁ? କ'ଣ ଗୋଟେ ଘଣ୍ଟେ ହେଲେ ମୁଁ କ'ଣ ଢୋଲ ନା ବାଜା ହେଇଛି ତୁମେ ବଜେଇ ଚାଲିଛ? ଭାଇ ମୋତେ ଗୋଟେ କଥା କହିଲେ, ତମେ ଯେତେବେଳେ ନିତୁ ସହିତ କିରକିରି ହେଉଛ ମୁଁ ଦେଖୁଛି ଜାଣୁଛି, ବଡ଼ ଭାଇଟାଏ ତ କିଛି କହୁନି ସେଇଥିପାଇଁ, କିନ୍ତୁ ମୁଁ ଯେତେବେଳେ କରୁଛି ତମେ କ'ଣ ପାଇଁ ମଝିରେ ଷଣ୍ଢ ପୁରଉଛ? ତେବେ କ'ଣ ହରି ଗୋଟେ ମାରଣା ଷଣ୍ଢ ହେଇଛ ନା କ'ଣ? ମୁଁ ଷଣ୍ଢ ପୁରଉଛି? କୁନିଆଟି ହେଉଛି ମୋ ମାଉସୀ, ମୋ ମାଉସୀ ମାନେ ମୋ ମା, ମୋ ମା ମାନେ ତୋ ମା, ତୁ ତୋ ମା, ମାତ୍ର ତୋ ଲୋକ କ'ଣ କହିବେ ଆଣିଛୁ ତ, ତୁ ହେଉଛୁ ଗୋଟେ ମା। ମୁଁ ଭଲ କଥା କହିଲି କି କ'ଣ ଚଢ଼ିଗଲା, ସେପଟେ ନିତୁ କ'ଣ ଚଢ଼ି ଯାଉଛି, ମୋ ଜନ୍ମ କ'ଣ ଖାଲି ଚଢ଼ା ଖାଇବାକୁ? ମତେ ଚକେଣ୍ଡେ ମାପିବ, ଦଣ୍ଡ ମାରିବ, ଆଜି ଏଇ ପୃଥିବୀଟା ହବ କଣ୍ଡ କଣ୍ଡ, ସାରା ଦୁନିଆ ଦେଖିବ ଆଜି ଦଣ୍ଡ ମାରୁଛି ଦଣ୍ଡ, ଶୁଣ ଶୁଣ, ଦେଖିବ ଦେଖିବ ଦଣ୍ଡ ମାରୁଛି ଦଣ୍ଡ, ଶୁଣ ଶୁଣ ରେ ପାଷାଣ୍ଡ, ଦେଖିବ ଆଜି ଦଣ୍ଡ କେମିତି ଦଣ୍ଡ ମାରୁଛି। ଆରେ ଦେଶୀ ଗାଈ କ୍ଷୀର ସାଙ୍ଗରେ ବିୟର କିଏ ମିଶେଇଲା ରେ? କମ୍ପ୍ଲିଟ ଓଡ଼ିଆ ପାଖରେ ଇଂଲିଶ କିଏ ଗାଉଛି କାଇଁରେ?
କିଏ କୋଉଠି ଗାଉଥିଲ ରେ ଗୀତ କିଏ ରେ କିଏ ତ ନାହାନ୍ତି ଫେରେ ଭଗବାନ ଗାଇଲେ କିରି ଗୀତ ଇଂଲିଶରେ ନା ମ ଭଗବାନ କ'ଣ ଇଂଲିଶ ଜାଣନ୍ତେ ଇଂଲିଶ ଗୀତ ଗାଇବେ ସେ ଯିଏ ଯାହା କରୁଛି କରୁ ଦଣ୍ଡ ତାହିଁରେ ଭୋଲେରେ ଭୋଲେରେ ଆଉ 20-30 ଦଣ୍ଡ ମାରିଦେ ରେ ଦେଖିବୁ ସମସ୍ତଙ୍କର ମସଲଟା ଏମିତି ଛାତିଟା ବାହାରେ ନା ତାହିଁରେ ତୋର ପିଠି ପଟକୁ ବାହାରିବ ପିଠିଟା ଓଡ଼ିଶା ସାରା ଦେଖିବ ଚକିତ ହେଇଯିବ ଏମିତି କେମିତି ଦଣ୍ଡ ମାରିଲା ଯେ ପିଠି ପଟକୁ ବାହାରିଲା ଆଶ୍ଚର୍ଯ୍ୟ ହେଇଯିବ ଓଡ଼ିଶା ସାରା ତାଙ୍କେ ଦେଖ ରେ ଭଗବାନ ତାହିଁରେ ରାତିରେ ଭୂତ ଦେଖନ୍ତି ମର୍ଣ୍ଣିଂରୁ କିଏ ଭୂତ ମୁଁ ବି ଜାଣିପାରୁନି ଭୂତ ବି ମର୍ଣ୍ଣିଂ ୱାକ୍ କଲେଣି ଏକ୍ସରସାଇଜ୍ କଲେଣି କ'ଣ କରିବି ଏ ଆସୁଛି ଆଗକୁ ଆଗକୁ ଏଇ ଯେଉଁ ଲମ୍ବା ଲମ୍ବା ବାଳ ଗୁଡ଼ାକ କେଉଁଠୁ ବାହାରିଛି ମୁଣ୍ଡରୁ ବାହାରିଛି ନା କେଉଁଠୁ ବାହାରିଛି ଏତେ ଲମ୍ବା ବାଳ ଆଚ୍ଛା ଆଚ୍ଛା ତାହିଁରେ ଏଇଟା ଲେଡ଼ିଜ୍ ଭୂତ ଭୂତ ମାଉସେ ଆଗେନି ଆଉ ଆଗକୁ ଆଗେନି ଆଗେନି କହୁଛେ ଆଗେନି କହୁଛେ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଆରେ ଫୁଲ ଗଡ଼ବଡ଼ ରେ